ହୀନମନ୍ୟତା। ଖବରକାଗଜଟାକୁ ଅନ୍ୟମନସ୍କ ଭାବରେ ଲେଉଟାଇଥିଲି। ହଠାତ୍ ନଜର ପଡ଼ିଗଲା ବିଜ୍ଞାପନଟି ଉପରେ। ଭାରତ ସରକାରଙ୍କ ଅଧୀନରେ ବିଭିନ୍ନ ମନ୍ତ୍ରଣାଳୟମାନଙ୍କରେ ଡାଇରେକ୍ଟର ପଦବୀ ନିମନ୍ତେ ଆବେଦନ ଆମନ୍ତ୍ରଣ କରାଯାଇଛି। ବୟସ ସୀମା 45, ଅନ୍ୟାନ୍ୟ ଯୋଗ୍ୟତା ମଧ୍ୟରେ ସରକାରୀ କିରାଣୀ ଭାବରେ 15 ବର୍ଷର ଅଭିଜ୍ଞତା। ପଦବୀ ସଂଖ୍ୟା ବି କିଛି କମ୍ ନୁହେଁ, ଏକାଥରକେ 30। ଅବଶ୍ୟ ସର୍ବଭାରତୀୟ ସ୍ତରରେ ଏକ ଲିଖିତ ଓ ମୌଖିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ହଠାତ୍ ମନେ ହେଲା ଖାସ୍ ମୋରି ପାଇଁ ବିଜ୍ଞାପନଟି ଉଦ୍ଦିଷ୍ଟ। 45 ବର୍ଷ ପୂରିବାକୁ 4 ମାସ ବାକି ଅଛି ମୋର। ଏପଟେ ରାଜ୍ୟ ସରକାରଙ୍କ ଅର୍ଥ ବିଭାଗରେ ମୋର ଚାକିରିର ଅବଧି 16 ପୁରି 17 ବର୍ଷ ହୋଇସାରିଲାଣି। ନିଜ ଭିତରେ ଅନୁଭବ କଲି 2 ଦଶନ୍ଧି ତଳର ସେହି ଚାକିରି ଖୋଜା ବେଳର ଭାବାବେଗ, ଅବିକଳ ସେହି ସ୍ୱପ୍ନ, ସେହି ଆତ୍ମବିଶ୍ୱାସ, ସେହି ଉନ୍ମାଦନା। ଜୀବଦ୍ଦଶାରେ କିଛି ଗୋଟିଏ ବଡ଼ କରିପକାଇବାର ସେହି ଅଦମ୍ୟ ଇଚ୍ଛା। ଚେଷ୍ଟା ପରେ ଚେଷ୍ଟା, ପୁଣି ଚେଷ୍ଟା। ଶେଷରେ କିନ୍ତୁ ହତାଶାର ଏକ ମସ୍ତବଡ଼ କାରାଗାର ମଧ୍ୟରେ ନିଜକୁ ଆବିଷ୍କାର କରିବାର ଯନ୍ତ୍ରଣା। ଓଏଏସ୍ ହେବାର ଇଚ୍ଛାଟା ଅଲୋଡ଼ା ଫୁଲଟିଏ ପରି ମଉଳି ଯାଇ ମାଟିରେ ମିଶିଗଲା। ଠିକ୍ ସବୁ ସରିଆସିଲା ବେଳକୁ କିରାଣୀ ଚାକିରିଟା କୁଟା ସଦୃଶ୍ୟ ସାହା ହେଲା। ସମୟର କଷଟିରେ ଘଷି ମାଜି ହେଇ ବଡ଼ ହେବାର ସେହି ଅବଚେତନ ଆଶାଟି କାହିଁ କେଉଁ ଯୁଗରୁ ପଳାୟନ କରିସାରିଛି। ବାସ୍ତବ ଜୀବନର ତେଲ ଲୁଣ ହିସାବ ଆଉ ଅଙ୍କ କଷାକଷି ମଧ୍ୟରେ ତାର ସ୍ଥାନ କାହିଁ? କିନ୍ତୁ ହଠାତ୍ ଅନୁଭବ କଲି ସିଏ ଏତେ ଦିନ ଧରି କେବଳ ଆତ୍ମଗୋପନ କରି ରହିଥିଲା। ଆଜି ଅନୁକୂଳ ଋତୁରେ ମନ ଆକାଶରେ ମେଘ ବାଦଲଟିଏ ପରି ପୁଣି ଉଙ୍କି ମାରିଲାଣି। ସୁନି, ସୁନି, ଘରଣୀ ସୁନନ୍ଦାକୁ ଡାକ ପକାଇଲି। ବିଚାରୀଟି ଦିନ ତମାମ ଗୃହକର୍ମ କରି ଥକି ପଡ଼ିଲାଣି। ତାର ମଧ୍ୟ ପଟ୍ଟ ପରିବର୍ତ୍ତନ ଆବଶ୍ୟକ। ଶାଢ଼ୀ କାନିରେ ହାତ ପୋଛୁ ପୋଛୁ ସୁନି ଆସିଲା ପାଖକୁ। ବିଜ୍ଞାପନଟି ତାକୁ ଦେଖେଇ ଗଦଗଦ କଣ୍ଠରେ କହିଲି, ତୁମର ଦୁଃଖ ସବୁ ସରିଯିବା ବେଳ ଆସିଗଲା। ମୋ ହାତରୁ ଖବରକାଗଜ ନେଇ ଭଲ କରି ଥରେ ବିଜ୍ଞାପନଟିକୁ ପଢ଼ିଲା, କିନ୍ତୁ ଶେଷରେ ଫେଁକିନା ହସି ଉଠିଲା। ବୁଝିପାରିଲିନି ବିଜ୍ଞାପନରେ ହାସ୍ୟ ଉଦ୍ଦୀପକ କେଉଁ କଥା ଲେଖାଯାଇଛି। ତମେ ଏ ବୟସରେ ପୁଣି ପଢ଼ାପଢ଼ି କରି ପରୀକ୍ଷା ଦେବ? ଧେତ୍, ସ୍ତ୍ରୀ ଜାତିଟା ଏମିତି ନିରସିଆ, ସବୁ କଥାରେ ଅଗ ମୋଡ଼ିବେ। କାହିଁକି, କ'ଣ ବୟସ ଗଡ଼ିଗଲାଣି କି ମୋର? ଚଢ଼ା ଗଳାରେ ପଚାରିଲେ। ନା ନା, ବୟସ ଗଡ଼ିଯାଇ ନାହିଁ ବୋଲି ତ ସବୁଦିନ ରାତି 10ଟା ଯାଏଁ ସାଙ୍ଗମାନଙ୍କ ସହ ଖଟି କରୁଛ। 10ଟା ପରେ ବୋଧହୁଏ ପଢ଼ାପଢ଼ି କରିବ ରାତି ସାରା, ନୁହେଁ? ତାର ହସ ବନ୍ଦ ହେଉନାହିଁ। ସ୍ତ୍ରୀ ନୁହେଁ ତ ସଇତା। କେତେ ସାହସ, କେତେ ଆସ୍ପର୍ଦ୍ଧା! ସ୍ୱାମୀର ଉନ୍ନତି ବି ଅସହ୍ୟ ବୋଧ ହୁଏ ତାକୁ। ରାଗରେ ସେ ଜାଗା ଛାଡ଼ିଲି। ସୁନିର ତାଚ୍ଛଲ୍ୟକୁ ତିଳେ ମାତ୍ର ଭ୍ରୁକ୍ଷେପ ନ କରି ତା ପରଦିନ ହିଁ ଆବେଦନ ଫର୍ମ ପୂରଣ କରି ପଠାଇଦେଲି ଡାକରେ। ସାଧାରଣ ଜ୍ଞାନ ଓ ଇଂରାଜୀ ବାଧ୍ୟତାମୂଳକ ବିଷୟ, ତା ସହ ଯେକୌଣସି ଗୋଟିଏ ବିଷୟକୁ ନିଜ ଇଚ୍ଛାରେ ବଛାଯାଇପାରିବ। ମୁଁ ମୋର ପ୍ରିୟ ବିଷୟ ଇତିହାସକୁ ବାଛିଲି। ସନ୍ଧ୍ୟାରେ ବହି ଦୋକାନରୁ ବହି କିଛି କିଣି ଆଣିଲି। ଖାଇବା ଟେବୁଲରେ ବହିତକ ଜାଣିଶୁଣି ରଖିଲି। ସୁନିତାକୁ ଦେଖୁ ଆଉ ହୃଦୟଙ୍ଗମ କରୁ ମୁଁ କେତେ ସିରିୟସ୍, କିନ୍ତୁ ଫଳ ହେଲା ଓଲଟା। ବହିତକ ଦେଖି ସୁନି ପଚାରିଲା, କ'ଣ ମଲାଟ ମଡ଼େଇ ଦେବି? ବବଲୁର ବଳିଥିବା ମାଟିଆ କାଗଜରେ ନା ପୁରୁଣା ଖବରକାଗଜରେ? ମୋର ରାଗ ମୁଣ୍ଡକୁ ଉଠିଗଲା। ଖବରଦାର, ତମର ସେହି ଅମଙ୍ଗଳିଆ ହାତକୁ ମୋ ବହିରେ ଲଗେଇବନି କହିଦେଉଛି। ମୁହଁରେ ଫୁଟି ଉଠୁଥିବା ହସକୁ ଲୁଚେଇବାର ତିଳେ ମାତ୍ର ଚେଷ୍ଟା ନ କରି ସୁନି ଚାଲିଗଲା ରୋଷେଇ ଘରକୁ। ପାପା, ତମେ କ'ଣ ସତରେ ପାଠ ପଢ଼ିବ? ବବଲୁ ପଚାରିଲା। କାହିଁକି? ଚୁପ୍, ତୋର କ'ଣ ପାଠଶାଠ ନାହିଁ କି ଆଜି? ପଳା ଏଠୁ। ଜାଣିଗଲି ଏ ମା ପୁଅ ମୋର ପାଠପଢ଼ାରେ ଅନ୍ତରାୟ ସୃଷ୍ଟି କରିବେ। ତେବେ ସେ କଥାକୁ ଖାତିର ନ କରି ନିଜ ପାଇଁ ତିଆରି କରି ବସିଲେ ଏକ ରୁଟିନ୍। ଭୋରରୁ 2 ଘଣ୍ଟା, ଅଫିସରୁ ଫେରି 2 ଘଣ୍ଟା, ଆଉ ରାତିରେ 2 ଘଣ୍ଟା। ଏ ଧରଣର ପରିଶ୍ରମ ଦେଖିଲେ ମା ପୁଅ ବଳେ ସାବାଡ଼ ହେଇଯିବେନି। 2 ଦିନ ଧରି ଖଟିକୁ ନ ଯିବାରୁ ସାଙ୍ଗ ରାକେଶ ଆଉ ବିପ୍ଳବ ଆସି ଘରେ ହାଜର। ଦେଖିଲେ ମୋର ଦେହ କିଛି ହେଇନାହିଁ। ଖଟିରୁ ଏପରି ଅପ୍ରତ୍ୟାଶିତ ଭାବରେ ଓହରି ଯିବାର କାରଣ ତଲବ କଲେ। କୁନ୍ତୁ କୁନ୍ତୁ ହେଇ ପ୍ରକୃତ କାରଣଟା ବତେଇଦେଲି। ପ୍ରଚଣ୍ଡ ହାସ୍ୟରୋଳରେ ମୋ କଥାଟା ଲୁଚିଗଲା। ସୁନିକୁ ଡାକି ସେମାନେ ଶୀଘ୍ର ମୋର ପାଗଳାମୀର ଉପଚାର କରାଇବାର ଉପଦେଶ ଦେଇ ଚାଲିଗଲେ। ମାନେ କୁହୁଳି ଥିବା ଅଙ୍ଗାରକୁ ଫୁଙ୍କି ଦେଇ ଗଲେ। ହଠାତ୍ ନିରୁତ୍ସାହିତ ହୋଇପଡ଼ିଲି।
କିନ୍ତୁ ପରମୁହୂର୍ତ୍ତରେ ଅବଚେତନ ମନରେ ଉଙ୍କି ମାରିଥିବା ସେହି ଆଶାର ସାହାରା ନେଇ ଝାଡ଼ିଝୁଡ଼ି ହୋଇ ପୁଣି ଉଠିଲେ। ଏପରି ନକାରାତ୍ମକ ଏବଂ ବିଦ୍ରୂପ ଭରା କଥାରେ ଆଦୌ ପ୍ରଭାବିତ ନ ହେବାର ଦୃଢ଼ ସଂକଳ୍ପ ନେଇ ବଡ଼ି ସକାଳୁ ମୋବାଇଲର ଆଲାର୍ମ ବାଜିବାରୁ ମୋ ସହ ସୁନିର ମଧ୍ୟ ନିଦ ଭାଙ୍ଗିଗଲା। କ'ଣ କୁଆଡ଼େ ଯିବ କି? ହାଇ ମାରୁ ମାରୁ ପଚାରିଲା। ରାତିରୁ କହିଲନି, ଆଗରୁ ଉଠିକି ଜଳଖିଆ କରିଦେଇଥାନ୍ତି। ଚୁପଚାପ ଶୋଇ ରୁହ, ମୁଁ ପଢ଼ିବା ପାଇଁ ଉଠିଛି। ଅଧୁଆ ମୁହଁ ଆଉ ନିଦୁଆ ଆଖି ସତ୍ତ୍ୱେ ସ୍ତ୍ରୀ ଲୋକଟା ଫିକ୍କିନା ହସି ପାରିଲା, ଏହା ହିଁ ଆଶ୍ଚର୍ଯ୍ୟର ବିଷୟ। ଓଃ, କି ପ୍ରଚଣ୍ଡ ତାର ଅସହିଷ୍ଣୁତା! କିନ୍ତୁ ନିଜ ରାଗକୁ ଚାପି ରଖିଲି। ଆଜି ପାଠର ଅୟମାରମ୍ଭ, ସୁସ୍ଥ ମନରେ ହିଁ ଶ୍ରୀଗଣେଶ କରିବାର ପଣ ନେଇ ଆଗେଇ ଗଲି। ମୂର୍ଖ ସ୍ତ୍ରୀ ଲୋକଟା ହସୁ, କେତେ ହସୁଛି ହସୁ। 6 ମାସ ପରେ ସେ ନିଜକୁ ଡାଇରେକ୍ଟରଙ୍କ ମିସେସ୍ ବୋଲି ପରିଚୟ ଦେଲାବେଳେ ନିଶ୍ଚୟ ମନେ ପକାଇଦେବି ତାକୁ ଆଜିର ଏହି ହସକୁ। କେଜାଣି କାହିଁକି ମନଟା ପଛକୁ ଫେରିଗଲା ଦୀର୍ଘ 15 ବର୍ଷ ତଳକୁ, ସୁନି ସହ ନୂଆ ନୂଆ ସଂସାର ଗଢ଼ିବା ସମୟକୁ। ସେତେବେଳେ ମୋ ପାଇଁ ସୁନି ଥିଲା ମରୁଭୂମିର ଓଏସିସ୍। ମୋର ଶୁଷ୍କ ଅସଫଳ ଜୀବନରେ ହଠାତ୍ ଅସରାଏ ବର୍ଷା ପରି ସେ ଆସିଥିଲା। ମୋ ଉପରେ ବିଞ୍ଚି ହୋଇ ପଡ଼ିଥିଲା ତାର ସ୍ନିଗ୍ଧ ପ୍ରେମର ଆର୍ଦ୍ରତା। କି ଆନନ୍ଦ, କି ସନ୍ତୋଷ! ସ୍ୱଳ୍ପ ବେତନଭୋଗୀ କିରାଣୀଟି ହଠାତ୍ ଆବିଷ୍କାର କଲା ବଞ୍ଚିବାର ଏକ ନୂଆ ଉନ୍ମାଦନା। ସବୁ କ୍ଲେଶ, ସବୁ ଗ୍ଲାନି ଅପସରି ଗଲା ଦୁଇ ଆତ୍ମାର ମିଳନରେ। ହାୟ, କାହିଁ କେତେ ପଛରେ ରହିଗଲାଣି ସେଦିନର ମଧୁର ସ୍ମୃତି। ମାସକ ମଧ୍ୟରେ ସମ୍ପୂର୍ଣ୍ଣ ବିଦ୍ୟାର୍ଥୀ ପାଲଟିଗଲି। ସେହି ଉତ୍ସାହ, ସେହି ଉତ୍କଣ୍ଠା, ମୋଟାମୋଟି ଭାବରେ ନିଜ ରୁଟିନ୍କୁ ପାଳନ କରି ଅନେକ ଆଗେଇ ପାରିଥିଲି ମୁଁ। ସୁନି ଆଉ ବିଶେଷ କିଛି କହୁନାହିଁ ସତ, ହେଲେ ତା ଆଖି ଦିଟାରେ ଚମକୁଥିବା ଦୁଷ୍ଟାମିକୁ ମୁଁ ବେଶ୍ ପଢ଼ିପାରୁଥିଲି। ମୁଁ ବୁଝିପାରୁନଥିଲି ନାରୀଟି ଜୀବନରେ ଉନ୍ନତି କିପରି ଆଶା କରୁନାହିଁ। ସେହି ଘଷାମଜା କଳଙ୍କି ଲଗା ଜୀବନ ମଧ୍ୟରେ ରହି କିପରି ସେ ବାଷ୍ପରୁଦ୍ଧ ବୋଧ କରୁନାହିଁ। ମୋ ପାଇଁ କିନ୍ତୁ ପରିବର୍ତ୍ତନର ଅନ୍ୟ ନାମ ହିଁ ଜୀବନ। କିନ୍ତୁ ହାୟ, ସୁନି ଏହି ଦର୍ଶନଠାରୁ କାହିଁ କେତେ ଦୂରରେ। ଛୁଆ ପାଇଁ ଗୁଣ୍ଡ କ୍ଷୀର ଯଥେଷ୍ଟ ପରିମାଣରେ କିଣିବାର ସ୍ୱାମୀର ଅକ୍ଷମତାକୁ ଯିଏ ଦିନେ ହସି ଉଡ଼େଇ ଦେଇଥିଲା, ଯିଏ ନିଜ ପାଇଁ 15 ବର୍ଷ ମଧ୍ୟରେ ଥରଟିଏ ହେଲେ ଶାଢ଼ୀ କିମ୍ବା ଗହଣା ଦାବି କରିନଥିଲା, ଆଜି ଏତେ ବର୍ଷ ପରେ କିପରି ଏମିତି ସ୍ୱାର୍ଥପରତାର ଆବରଣ ତଳେ ଦେହ ଛପା ଦେଇପାରିଲା? ନା ମଧ୍ୟ ବୟସରେ ପାଦ ଦେଇ ସେ ଯୌବନର ମାଦକତାକୁ ଜବରଦସ୍ତି ପୋଛିଦେବାକୁ ଚାହେଁ ମାନସ ପଟରୁ? କେବେ ବୁଝିବ ସିଏ ତାର ସ୍ୱାମୀ ହୃଦୟର ବିଶାଳତାକୁ, ଗଭୀରତାକୁ? ପରୀକ୍ଷା 15 ଦିନରୁ ବି କମ୍ ରହିଲା। ମୁଁ ଏବେ ଅଫିସରୁ ଛୁଟି ନେଇ ଦିନ ତମାମ ପଢ଼ାପଢ଼ିରେ ଲିପ୍ତ। ହାନିବାଲ ଆଲେକ୍ଜାଣ୍ଡରଙ୍କ ଠାରୁ ଆରମ୍ଭ କରି ଆକବର ଜାହାଙ୍ଗୀର ମଧ୍ୟରେ ନିଜକୁ ଏକ ପ୍ରକାର ହଜେଇ ସାରିଛି। ତେବେ ଯେତେ ପଢ଼ିଲେ ବି କମ୍ ଲାଗୁଥାଏ। ପଢ଼ୁ ପଢ଼ୁ ପ୍ରାୟ ବେଳେବେଳେ ମୁଣ୍ଡବିନ୍ଧା ଆରମ୍ଭ ହୋଇଯାଏ। ସେଦିନ ମୁଣ୍ଡଟା ଟଣଟଣ ହୋଇ ବିନ୍ଧିବା ଆରମ୍ଭ କରିଦେଲା। ଅସହ୍ୟ ବେଦନାରେ ଟେବୁଲରେ ମୁଣ୍ଡ ଥାପି ଶୋଇଗଲି। ହୟୋ, ଉଠ, କ'ଣ ଦେହ ଖରାପ ଲାଗୁଛି ନା କ'ଣ? ଧଡ଼ପଡ଼ ହୋଇ ଉଠିକି ଦେଖେ ତ ପାଖରେ ସୁନି ଛିଡ଼ା ହେଇଛି। ମୁଣ୍ଡଟା ଟିକେ ବିନ୍ଧୁଥିଲା ତ। ସଙ୍ଗେ ସଙ୍ଗେ ମୋ ମୁଣ୍ଡରେ ହାତ ବୁଲେଇବା ଆରମ୍ଭ କରିଦେଲା। ତମେ ଯାଇ ବିଛଣାରେ ଶୋଇଲ, ବନ୍ଦ କର ସେ ପାଠପଢ଼ାକୁ। କ'ଣ ମିଳିବ କହିଲ ସେଥିରୁ? ଭଗବାନ କୋଉ କଥା ଅଭାବ ରଖିଛନ୍ତି ଯେ? ସ୍ତ୍ରୀ ଲୋକଟିର ମନର ସଂକୀର୍ଣ୍ଣତାକୁ ଦେଖି ମୁଁ ସତରେ ଆଶ୍ଚର୍ଯ୍ୟ। ବୁକୁ ଧରି ଦୀର୍ଘଶ୍ୱାସରେ ଚାଲିଗଲା ହତାଶାର। ଏମାନଙ୍କର କିଛି ହେଇପାରିବ ନାହିଁ। ନିଜକୁ ଅପରିବର୍ତ୍ତନୀୟତାର ଏକ ମସ୍ତ ବଡ଼ ଢାଙ୍କୁଣୀ ଭିତରେ ଆବଦ୍ଧ କରି ରଖିଥିବା ମଣିଷଠାରୁ ଆଉ କ'ଣ ବା ଆଶା କରାଯାଏ? ଘୃଣାରେ ମୁହଁ ଫେରାଇଲି। ତାର ହାତକୁ ଛିଞ୍ଚାଡ଼ି ଦେଇ ଉଠିଲି। ସେହିଦିନଠାରୁ ସୁନି ସହ ପ୍ରାୟ କଥାବାର୍ତ୍ତା ବନ୍ଦ କରିଦେଲି। ମୋ ମୁହଁର ଭାଷା ସେ ଠିକ୍ ପଢ଼ିପାରୁଥିଲା। ଆଉ କିଛି କହିବାର ସାହସ କଲା ନାହିଁ। ସବୁଦିନ ଶୋଇବାକୁ ଯିବା ପୂର୍ବରୁ ଚା ଭର୍ତ୍ତି ଫ୍ଲାସ୍କଟିଏ କେବଳ ମୋ ଟେବୁଲରେ ରଖିବା ପାଇଁ ଯାହା ପାଖକୁ ଆସୁଥିଲା। ପରୀକ୍ଷା ଦିନ ପର୍ଯ୍ୟନ୍ତ କିନ୍ତୁ ତାଠାରୁ ଉତ୍ସାହ ତ ଦୂରେ ଥାଉ, ପଦଟିଏ ସକାରାତ୍ମକ ଶବ୍ଦ ଶୁଣିଲି ନାହିଁ। ମୁଁ ସତରେ ଆଶ୍ଚର୍ଯ୍ୟ ଏପରି ହୃଦୟହୀନତାକୁ ଦେଖି। ତେବେ ପରୀକ୍ଷା ଦିନ ଘର ଦୁଆରେ ଏକ କଳସ ବସିଥିବାର ଦେଖିଲି। କିନ୍ତୁ ଯେତେବେଳେ ପର ମୁହୂର୍ତ୍ତରେ ଜାଣିଲି ସେଦିନ ବବଲୁର ମଧ୍ୟ ୟୁନିଟ୍ ଟେଷ୍ଟ ଅଛି ବୋଲି, ମନଟା ପୁଣି ଖଟା ହୋଇଗଲା। ଲିଖିତ ପରୀକ୍ଷାରେ କିନ୍ତୁ ମୋର ଆଶାତୀତ ଭାବରେ ଭଲ ହେଲା। ହୀନମନା ସ୍ତ୍ରୀ ଲୋକଟା ଥରେ ପଚାରିଗଲାନି କେମିତି ହେଇଛି ବୋଲି। ଠିକ୍ ଅଛି, ସଫଳତା ରୂପକ ଚଟକଣିଟାଏ ତା ମୁହଁରେ ମାରିପାରିଲେ ହିଁ ପରମ ଶାନ୍ତି ଲାଭ କରିବି। ଫଳ ପ୍ରକାଶ ପାଇଲା। ସମଗ୍ର ଭାରତବର୍ଷରେ 2000ରୁ ଅଧିକ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 150 ଜଣଙ୍କ ତାଲିକାରେ ମୋର ନାମ ଦେଖିଲି। ଖୁସିରେ ଆତ୍ମହରା ହୋଇଗଲି। ସୁନିକୁ ଶୁଣାଇ ଶୁଣାଇ ବବଲୁକୁ କହିଲି, ବାବାରେ, ତୋ ପାପା କମାଲ କରିଛି। ପାପା?
ତମେ କ'ଣ ଚାକିରି କରିବ? ନିଶ୍ଚୟ, କିଛି ଲୋକ ନ ଚାହୁଁଥିଲେ ମଧ୍ୟ। କୃତ୍ରିମ ହସଟିଏ ନିଜ ଓଠରେ ଟାଣି ସୁନି ସେ ସ୍ଥାନ ପରିତ୍ୟାଗ କଲା। ବେଶ୍ ଖୁସି ଲାଗିଲା ହିନିମାନିଆ ନାରୀଟିର ଅସହିଷ୍ଣୁତା ରୂପକ ଅଗ୍ନିରେ ଦହନକୁ ଦେଖି। 15 ଦିନ ପରେ ଇଣ୍ଟରଭ୍ୟୁ ଦିଲ୍ଲୀରେ। ସେଥିପାଇଁ କିନ୍ତୁ ବିଶେଷ ଚିନ୍ତା ନାହିଁ ମୋର। ମୋ ଜୀବନରେ ବଦଳୁଥିବା ପବନର ଗତିପଥକୁ ବର୍ତ୍ତମାନ ମୁଁ ବେଶ୍ ପଢ଼ିପାରୁଛି। ସଫଳତା ମୋ ଘର ଦୁଆରେ କରାଘାତ ପ୍ରାୟ କଲାଣି, ଖାଲି ସମୟକୁ ଅପେକ୍ଷା। ରାଜଧାନୀ ଏକ୍ସପ୍ରେସରେ ସେଦିନ ଆଖିରେ ଆଖିଏ ସ୍ୱପ୍ନ, ଛାତିରେ ଛାତିଏ ଉତ୍ସାହ ନେଇ ଚଢ଼ିଲି। ଇଣ୍ଟରଭ୍ୟୁରେ ପଚରାଯାଇଥିବା ପ୍ରଶ୍ନଗୁଡ଼ିକର ପ୍ରାୟ ଠିକ୍ ଉତ୍ତର ଦେଇପାରିଲି। ମୋଟାମୋଟି ଭାବରେ କୃତକାର୍ଯ୍ୟ ହୋଇପାରିବି ବୋଲି ଏକ ପ୍ରକାର ଧରିନେଲି। ଫେରିବା ପୂର୍ବରୁ ବବଲୁ ପାଇଁ ଖେଳନା, ଗପ ବହି, ଲୁଗାପଟା କିଣି ପକାଇଲି। ସୁନି ପାଇଁ କିନ୍ତୁ କିଛି କିଣିଲି ନାହିଁ। ଚୂଡ଼ାନ୍ତ ଫଳ ପ୍ରକାଶ ପାଇଲା ଭାରତ ସରକାରଙ୍କ ୱେବସାଇଟ୍ରେ। 30 ଜଣ କୃତି ପରୀକ୍ଷାର୍ଥୀଙ୍କର ତାଲିକାରେ ମୋର ନାମ ନାହିଁ। ତଳ ଉପର କରି 3 ଥର ଦେଖିଲି, ହେଲେ ନା, ମୁଁ ଶେଷ ପାହାଚକୁ ଅତିକ୍ରମ କରିପାରିଲି ନାହିଁ। ଅପଲକ ନୟନରେ କମ୍ପ୍ୟୁଟର ସ୍କ୍ରିନ୍କୁ ଚାହିଁ ରହିଲି କେବଳ। ପୃଥିବୀର ଘୂର୍ଣ୍ଣନ କେଇ ମୁହୂର୍ତ୍ତ ପାଇଁ ବନ୍ଦ ହୋଇଗଲା। ସଂସାରର ସବୁ ଶବ୍ଦତକ କେଉଁ ଏକ ଅଜଣା ଦାନବ ଶୋଷି ନେଲା ଯେପରି। କେତେ ସମୟ ସେମିତି ବସି ରହିଲି ଜାଣିନି। ଶେଷରେ ଦୀର୍ଘଶ୍ୱାସ ଛାଡ଼ି ଉଠିଲି। ମୁଁ ସବୁଦିନ ସ୍ପଷ୍ଟବାଦୀ। ପରାଜୟକୁ ସ୍ୱୀକାର କରିବାରେ ସଙ୍କୋଚ କ'ଣ? ହୀନମନା ସ୍ତ୍ରୀ ଲୋକଟା ଟିକେ ଖୁସି ହେବ ତ ହଉ, ଟିକେ ଟାହିଟାପରା କରିବ ତ କରୁ। ମୋର ହେଲା ନାହିଁ। ଏତିକି ମାତ୍ର କହିଲି ସୁନିକୁ। ଅପେକ୍ଷା କଲି ତାର ଶାଣିତ ଶବ୍ଦମାନଙ୍କୁ। କିନ୍ତୁ ଏଇ କ'ଣ? କିଛି କ୍ଷଣ ବାଲୁ ବାଲୁ ହୋଇ ମୋ ମୁହଁକୁ ଚାହିଁଲା ସେ। ତାପରେ କଇଁ କଇଁ ହେଇ ପିଲାଙ୍କ ପରି କାନ୍ଦି ପକାଇଲା। ମୁଁ ହତବାକ୍, ଚଳତ୍ଶକ୍ତିହୀନ। ସେ ଆଗେଇ ଆସି ମୋର ମୁହଁକୁ ତାର ସ୍ନେହଭରା ପାପୁଲି ଦୁଇଟିରେ ଆଉଁସିଲା। ମୋର ମୁଣ୍ଡକୁ ନେଇ ତାର ନରମ ବକ୍ଷରେ ଚାପି ଧରିଲା। ମୋ ସୁନାଟା ପରା, ମନ କଷ୍ଟ କରନି, ଆମର କିଛି ଅସୁବିଧା ହବନି। ଭଗବାନ ଅଛନ୍ତି ପରା। ଆଉ ମୁଁ ପୂର୍ବପରି ହତବାକ୍, ଚଳତ୍ଶକ୍ତିହୀନ।